ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ସୁପ୍ରଭାତ। ସକାଳୁ ସକାଳୁ ଆମର ପୁରା ଫ୍ୟାମିଲି ବାହାରି ଯାଇଛୁ ଗୋଟେ ଜାଗାକୁ। ଏଠି ଆମକୁ ପ୍ରମୋଦ ବାଟରେ ରଖିକି ଯାଇଛନ୍ତି ମାର୍କେଟ ଜିନିଷ କିଣିବା ପାଇଁ। ଆମେ ଯାଉଛୁ ଆମ ଘରକୁ, ମାନେ ମୋ ବାପ ଘରକୁ। ମୁଁ ଫଟାଫଟ ଆସି ଡ୍ରେସ୍ ଚେଞ୍ଜ କରିଦେଲି, କାହିଁକିନା ଟିକେ କମ୍ଫର୍ଟ ଲାଗିବ। ଡ୍ରେସ୍ ଚେଞ୍ଜ କରିକି ବସିକି ପାମ୍ପଡ଼ ଖାଇଦେଲି। ଆଉ ଇଏ ହେଉଛନ୍ତି ମୋ ଫ୍ୟାମିଲିର ସବୁଠୁ ମୋର ଫେଭରାଇଟ୍ ମଣିଷ, ମାନେ ମୋ ବାପା। ୟାଙ୍କୁ ଦେଖିଲେ ମୁଁ ବହୁତ ଖୁସି। ଏଠି ଆମେ ସମସ୍ତେ ବସି ଖୁସି ମଜା କରୁଛୁ। ମୋ ବାପା ଟିକେ ଆମ ସହିତ ଥଟ୍ଟା କରୁଛନ୍ତି, ତ ଏଇ ଗୁଣଟା ହିଁ ତାଙ୍କର ମୋତେ ବହୁତ ଭଲ ଲାଗେ। ଏଠି ମୋ ବୋଉ ସହିତ ମୁଁ ବହୁତ ଦିନ ପରେ ଖାଇଲି। ଆଉ ସମସ୍ତେ ଅଲରେଡ଼ି ଖାଇ ଦେଇଥିଲେ। ଏଠି ବସିକିନା ମୋ ବୋଉ ମୁଁ ଶାନ୍ତିରେ ପେଟେ ଖାଇଦେଇ ତାପରେ ବସିଲୁ ଆମର ଗୁଲି ଖଟି କରିବା ପାଇଁକା। ମୋ ଭଉଣୀ ବି ଆସିଛି ଏଠି। ତା ପୁଅ ଦେଖନ୍ତୁ କେମିତି ହେଇଛି, ତାକୁ ଜମାରୁ ବି ଛାଡ଼ୁନି। ସେପଟେ ମୋ ବଚ୍ଚା ପାଟି ବସିଛି। ଏମିତି ସବୁ ବସିକି ଆମେ ଗୁଲି ଖଟି କରୁଛୁ। ଗୁଲି ଖଟି କରିସାରିଲା ପରେ ମୁଁ ନେବା ପାଇଁ ବାପା ଏଠି ଛୁଇଁ ପାରୁଛନ୍ତି, ଆଉ ଛୁଇଁକି ଜମା ତାଙ୍କର ହାତ ଜମାରୁ ବି ପାଉନି। ସେ ହସି ହସି ବେଦମ ଏ ଆଙ୍କୁଡ଼ି ଆଉ ଏ ଗଛକୁ ଦେଖିକି। ତାପରେ ଏଠି ବସିକି ମାନେ ମୋର ଦି ଭଉଣୀ, ମୋ ଝିଅ ବସିକି ଗୁପଚୁପ୍ ପାଟି ଚଲାଉଛନ୍ତି। ମୋତେ ଡାକିଲେ, ବଟ୍ ମୋତେ ଭଲ ଲାଗେନି ଗୁପଚୁପ୍ ଖାଇବା ପାଇଁକା। ସରି, ଭଲ ଲାଗେନି ନୁହେଁ, ମାନେ ମୋ ପେଟ ଗଡ଼ବଡ଼ ଥିଲା ବୋଲି ଖାଇଲିନି। ମୁଁ ବାସ୍ ଟିକେ ଚା ପିଇ ନେଲି। ଚା ପିଇ ସାରିକି ଆମେ ପୁଣି ଥରେ ବାହାରି ଗଲୁ ଆମ ନିଜ ଘରକୁ, ଯେଉଁଟାକି ବହୁତ ଦୁଃଖ ସମୟ। ଆଉ ଏକା ସାଙ୍ଗରେ ଆମେ ଦୁଇ ଜଣ ହିଁ ବାହାରି ଗଲୁ, ଯେଉଁଟାକି ମୋ ବୋଉର ମନ ବହୁତ ଦୁଃଖ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋ ଖୁଡ଼ିଙ୍କ ବାରି। ତାଙ୍କ ମାନେ ବାରିରେ କେତେ ସାରା ଗଛ ଲଗେଇଛନ୍ତି। ଗାଁର ପରିବେଶ ସତରେ ବହୁତ ହିଁ ନିଆରା। ଚାରିଆଡ଼େ ସବୁ ବାଡ଼ିରେ ଶାଗ, ବାଇଗଣ ଗଛ, ଚଟଣି ଗଛ ସବୁ ଲଗା ହେଇଥିବ। ଏଠି ଆମର ମାନେ ସମସ୍ତଙ୍କୁ ଜୁହାର ଫୁହାର ମାରି ଗାଡ଼ିରେ ବସିକି କାନ୍ଦି କାନ୍ଦି ବସି ପଡ଼ିଲୁ। ମୁଁ କାନ୍ଦିନି, ବଟ୍ ମୋ ବାପା ବୋଉ ବହୁତ ଜୋରେ କାନ୍ଦୁଥିଲେ, କାହିଁକି ନା ଆମେ ଦୁଇ ଝିଅ ଯାଙ୍କ ବା ଯାଇଥିଲୁ ଆଉ ସାଙ୍ଗରେ ଦୁଇ ଝିଅ ଯାଙ୍କ ହିଁ ଘରୁ ଏକା ଟାଇମ୍ରେ ବାହାରୁଛୁ, ଯେଉଁଟାକି ବାପା ମାଆଙ୍କ ପାଇଁ ବହୁତ ହିଁ ଦୁଃଖ। ଏଠି ଆମେ ବସି ପଡ଼ିଲୁ ଗାଡ଼ିରେ ଆଉ ବାହାରି ଗଲୁ ନିଜ ଘରକୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଆଉ ଏଇଟା ହେଉଛି ମୋର ଗୋଟେ ଲଙ୍ଗ୍ ଭିଡ଼ିଓ, ମାନେ ସର୍ଟ ଟୁ ଟିକେ ଲଙ୍ଗ୍। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।